ଚାଲି ଆସିଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ସଡନଲି ମୋ ଦିମାଗରେ ଆସିଲା କି ଯଦି ଆମେ ବାହାରକୁ ଯାଉଛନ୍ତି ତ ବ୍ଲଗ୍ଟି ସୁଟ୍ କରାଯାଉ। ତ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଆକ୍ଚୁଆଲି ଆଜି ଆମେ ହଠାତ୍ କିନି ଆମେ ବାହାରକୁ ବାହାରିଥିଲୁ, ଯାହାକି ଥିଲା ଆମର ଡିନର୍ ପ୍ଲାନିଂ। ତ ଇଏ ଆମର ହଠାତ୍ କିନା କହିଲେ କି ନାଇଁ, ଆମେ ଆଜି ଡିନର୍ କରିବା ବାହାରେ। ସେତେବେଳେ ଅଲମୋଷ୍ଟ 9ଟା ବାଜି ସାରିଥିଲା ଆଉ ବେଙ୍ଗଲୋରରେ 9ଟା ପରେ ମ୍ୟାକ୍ସିମମ୍ ଦୋକାନ ମାନେ ରେଷ୍ଟୁରାଣ୍ଟ ବି ବନ୍ଦ ହେଇଯାଏ। କିନ୍ତୁ ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଆମର ସେଇଟା ଅଲୱେଜ୍ ଆମେ ସେଇଠି ହିଁ ଯାଉ, ତ ସେଇଟା ମ୍ୟାକ୍ସିମମ୍ 10:30 ପରେ ପର୍ଯ୍ୟନ୍ତ ଖୋଲା ରହେ। ଆକ୍ଚୁଆଲି ମୋର ଏତେ ଇଣ୍ଟରେଷ୍ଟ ନଥିଲା ଯିବା ପାଇଁ ବାହାରକୁ। ତଥାପି ଇଏ ଯେତେ ବାଧ୍ୟ କଲେ କି ନାଇଁ, ଯିବା ଆଜି ବାହାରୁ ଖାଇବା ପାଇଁ, ତ ମୁଁ କହିଲି ଠିକ୍ ଅଛି, ବାହାର ବୁଲିବା ବି ଟିକେ ହେଇଯିବ। ବହୁତ ଦିନ ହେଲା ବି ଆମେ ଯାଇନଥିଲୁ, ତ ଠିକ୍ ଅଛି, ଆଉଟିଂ ବି ହେଇଯିବ। ଏଠିକି ଆସିଲା ମାତ୍ରକେ ମୋରିନର ବଦମାସି ଷ୍ଟାର୍ଟ ହେଇଯାଏ, କାହିଁକି ନା ତାକୁ ବାହାରକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ ଆଉ ଆସିଲା ମାତ୍ରକେ ସେ ବହୁତ ଖୁସି ହେଇଯାଏ। ମୋରିନର ଆଉ ଗୋଟେ ଜିନିଷ ପସନ୍ଦ, ସେଇଟା ହେଲା କାକୁଡ଼ି। କାହିଁକିନା ସିଏ ଯେବେ ବି ଆମେ ରେଷ୍ଟୁରାଣ୍ଟ ଆସୁ, ତାକୁ ଆମେ ଗୋଟେ ପିସ୍ କାକୁଡ଼ି ଧରୁ ଆଉ ସେ ସେଇଟା ହିଁ ଧରିକି ଖାଏ। ଆଉ ଆଜି ଯାଏ ଆମେ ତାକୁ ଆମେ ବାହାରେ ଖାଇବା ଟିକେ ଖୋଇନାହୁଁ। ସେମିତି ବାସ୍ ଏଇଭଳିଆ ସାଲାଡ଼ ବଗେରା ଟ୍ରାଏ ସେ ବି ଆମେ ଖାଏ। କରୁଛୁ କି ଟିକେ ତାକୁ କମ୍ ବାହାର ଖାଇବା ଖୋଇବା ପାଇଁ, କାହିଁକି ନା ମୋରିନ୍ ଏବେ ବି 2 ବର୍ଷର ହେଇନାହିଁ। ତ ଆମକୁ ଲାଗୁଛି କି ନାଇଁ, ସିଏ ଟିକେ ବାହାର ଖାଇବାଠୁ ଟିକେ ଦୂରେଇ ରହିବାଟା ହିଁ ଭଲ। ସୋ ଏଇଟା ମୋର ଚିନ୍ତାଧାରା ଆଉ ମୋ ଇଭେନ୍ ଆଙ୍କର ବି। ତ ଆମେ ଚେଷ୍ଟା ସବୁବେଳେ କରୁ କି ମୋରିନ୍କୁ ଘରୋଇ ଖାଇବା ଖୋଇବା ପାଇଁ। ସୋ ଯାହା ବି ହଉ, ତ ଏବେ ଆମର ଡିନର୍ ଆସି ସାରିଥିଲା, ତ ଆମେ ଏବେ ଜଷ୍ଟ ଖାଇବା ଆରମ୍ଭ କରିଦେଇଥିଲୁ। ତ ତା ଭିତରେ ଟିକେ ମୋରିନ୍କୁ ବି ପାଣି ପିଇବାର ଟିକେ ମାନେ ଦେଖିଲି ଛୁଆଙ୍କର ନାଇଁ ଏମିତି ଖୁସି ସବୁବେଳେ ତାର ହେଇଯାଆନ୍ତିନି, ଇଚ୍ଛା ହେଇଥାଏ କି ଆମେ ଯେଇଟା କରୁଛେ, ଯଦି ଆମେ ପାଣି ପିଉଛେ ତ ତାର ବି ଇଚ୍ଛା ହୁଏ କି ନାଇଁ, ମୋତେ ବି ପାଣି ପିଇବାର ଅଛି। ବାକି ସେ ତାକୁ ଶୋଷ ନ ଲାଗୁ ବି। ଆ ଭିତରେ ଆମର ଡିନର୍ ବି ସରିଯାଇଥିଲା ଆଉ ଏବେ ଆମେ ଯିବା ପାଇଁ ବାହାରିଥିଲୁ। ସେ ଭିତରେ ମୋରିନ୍ ଯେଉଁ ଏତେ ବଦମାସି କରୁଛି, ତ ଖେଳ ଦେଖିକି ତ ରେଷ୍ଟୁରାଣ୍ଟରେ ଷ୍ଟାଫ୍ ଜଣେ ସିଏ ମୋରିନ୍ଙ୍କ ସହିତ ଟିକେ ଖେଳୁଥିଲେ। ଆଉ ମୋରିନ୍ ଆକ୍ଚୁଆଲି କାହା ପାଖକୁ ଯାଏନି। ନର୍ମାଲି ତାକୁ ତୁମେ ଟଚ୍ କର ୟା ଫିର୍ ତାକୁ ଧରିବା ପାଇଁ ଚେଷ୍ଟା କରିବ, ସେ ଯିବନି, ଡିନାଏ କରିଦେବ। ଆଉ କେମିତି କେଜାଣି ତାଙ୍କ ପାଖକୁ ପଳେଇ ଯାଇଥିଲା। ଯାହା ବି ହଉ, ଡିନର୍ଟି ଆମର ବହୁତ ଭଲସେ କଟିଥିଲା ଆଉ ବହୁତ ଭଲ ବି ଖାଇବା ବନେଇଥିଲେ। ଆଉ ଏବେ ଆମେ ଯାଉଛେ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ଫଲୋ କରିବା ପାଇଁ ବି ଭୁଲିବେନି ପେଜ୍କୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଉ ସେୟାର ନିହାତି କରିବେ। ହଁ, ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ thank you. Jagannath.